ଖରା ଦିନର ସ୍ପେଶାଲ ଜଲଜିରା ପାଣି। ଆପଣମାନଙ୍କୁ ଭଲ ଲାଗେ ନା? କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରଥମେ କିଛି ଧନିଆ ପତ୍ର, ଆମ୍ବ ଅଦା, କଞ୍ଚା ଲଙ୍କା ଆଉ ଅଦାକୁ ନେଇ ଭଲ ଭାବରେ ଛେଚିଦେଲି। ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ କିପରି ଭାବରେ ଛେଚି ଦେଇଛି। ଆଉ ତା ଉପରେ ସେଇ ଛେଚାରୁ କିଛି କାଚ ଗ୍ଲାସରେ ପକେଇକି ତା ଦେହରେ କିଛି ଟୋପା ଲେମ୍ବୁ ନେଲି। କିଛି ଲେମ୍ବୁ ନେଇସାରି ସେଥିରେ ଜଲଜିରା ପକେଇଲି ଆଉ ସେଥିରେ ବିଟ୍ ଲୁଣ ବି କିଛି ପକେଇଛି। ଆଉ 2-3 ଖଣ୍ଡ ଆଇସ୍ ଦେଇକି ତା ଦେହରେ ଥଣ୍ଡା ପାଣି ଢାଳିକି ମସ୍ତ ଭାବରେ ଗୋଟେ ପାଗଟେ ରେଡ଼ି କରିଦେଲି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ରେଡ଼ି ହେଇଗଲା ଆମର ଜଲଜିରା ପାଣି। ତା ଦେହରେ ଲେମ୍ବୁ ଦେଇ, ପୋଦିନା ପତ୍ର ଦେଇ, ଭଲ ଭାବରେ ସଜେଇ ଦେଇକି, ଷ୍ଟ୍ର ଦେଇକି ରେଡ଼ି କରିଦେଲି ଆମର ଜଲଜିରା ପାଣି। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ।